हेलो बंधु मान आज आम बनवा आलू भजा जोटा कि समस्त प्रिय। तब देखते मु चोपा सह आलूटा नहीं कहीं चोपा सह अधिक टेस्टी लगे आलू भजा। आम घर भी समस्त बहुत भल पाते से चोपा सह नहीं। तब आम या पतला पतला कर काटिबा। ଏବେ ଆମେ ଆଳୁକୁ କାଟି ସାରିଲୁ। ତାପରେ ଆମେ ତାକୁ ଭଲସେ ୱାଶ୍ କରିବୁ। ପାଣିରେ ଭଲସେ ତାକୁ ଥରେ ଦୁଇଥର ଧୋଇ ନେବୁ। आलू को किसी टाइम पानी पतरा छाड़ा पर ଏବେ ଆମେ ପିଆଜ ନେବୁ ତାକୁ କାଟିବା ପାଇଁ। ତ ମୁଁ ଏଠି ଗୋଟେ ଛୋଟ ପିଆଜ ନେଇଛି ତାକୁ କାଟିବା ପାଇଁ। ତ ଆପଣ ମାନେ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଦେଖିକି ଆପଣ ପିଆଜ ପକାଇବେ। ଏବେ ଆମେ ଗୋଟେ कढ़ई नवा। यहाँ मोर ट्राइप्लाई कढ़ई तो या फास्ट प्री हिट करदे। ଏବେ କିଛି ऑयल से दौची ओनली 2-3 स्पून। तापर आमे को टिके पूरा गरम होगा छाड़ीदे जमी ऑयल टा पूरा धुआं बाहर स्टार्ट हो। एबे तेल गरम ही आसलानी। तो एबे मुझे सोरिष और शुक्ला लंका किसी पकईबी आके फुटापी छाड़देवी। आपटे मुझे भूषण पत्र किसी गचर नहीं आस तो भी मुझे पकईबी कहीं भूषण पत्र आलू भजा पकईले छुंक टाइम आलू भजा बहुत बढ़िया लगी। तो भूषण पत्र आपण मैंने निहाती पकईबे टिके भाजापी टिके छाड़देवे टिके फ्राए हाँपाई। एमती सोरिष भूषण पत्र आउ शुक्ला लंकार फ्लेवर सब तेल पशिज। सोरिष भूषण पत्र और शुक्ला लंका को आम आउ कि टाइम भाजी नवा। सांग माने यह मोर प्रथम ब्लॉग प्रथम चैनल रो वीडियो। सो आपण मैंने प्लीज सपोर्ट करंतु सब्सक्राइब करंतु एवं लाइक करंतु मो चैनल को आगो को नहीं जातु दया करी। एबे एटा नहीं भाजी ही आसलानी। तो सॉरी मुझे कैमेरा सेट करछि कारण एंगल ठीक आसुनी। मु एटा इंडक्शन रे रोषे करुछि तो आपण माने एटा गैस रे भी रोषे कर परिबे। तो एथिरे मु एबे पियाज पकेइबी। तो पियाज को काटिके फास्ट मु रखी थिली। तो ताको एबे पियाज को दे देबी। आ पियाज को 2-3 मिनट पूरा गोल्डन टिके टिके कलर हैला पर्यंत ताको टिके हमें भाजी नबु भलो से। पियाज टी गोल्डन हो बेसी आम बाजबन कहीं आलू सहित भी भजा हम। तो ये मुझे आलू जो धोईकी नहीं आसती पकई दूचे। तो आलू आ पियाज दुईटा मिसिक भाजो तो पियाज से गोल्डन हो आसो। जब आम अत्यधिक भाजवा तो सी आलू भजार पूरा ब्लैक कलर हो। तो पूरा कला पड़ तो सीटा तुम पोड़ा पोड़ा लगे भल लगे खाया। तो ये टिके ढांकी के किसी टाइम 1-2 मिनट पर्यंत ढांकी के फ्राए करेंगे। तो मुझे वीडियो स्पीड कर दूसरी
ताकि जल्दी जल्दी हो जाए। 2 ରୁ 3 मिनिट ହେଇଗଲା। ଏବେ ମୁଁ ୟାକୁ ଥରେ ଖୋଲିକି ଏଥିରେ ମୁଁ ସବୁ ମୋର ପାଖରେ ଯେଉଁ ମସଲା ଟ୍ରେ ଅଛି ସେଥିରେ ମୁଁ ସବୁ ମସଲା ପକେଇବି। ତ ଏଥିରେ ମୁଁ ଆଗେ ଟିକେ ହଳଦୀ ଗୁଣ୍ଡ ପକେଇବି, ତାପରେ ମୁଁ ଏଥିରେ କିଛି ଲୁଣ, କିଛି ଜିରା ଗୁଣ୍ଡ, ସବୁ ଆପଣ टीस्पून हिसाब रे ନେବେ ଗୋଟେ ଗୋଟେ। ତ କିଛି ଜିରା ଗୁଣ୍ଡ ଆଉ ଲଙ୍କା ମୁଁ ଏଥିରେ ଏଇଥିପାଇଁ ପକାଉନି କାରଣ ମୋ ଘରେ ଗୋଟେ ଛୋଟ କୁନି ବେବି ଅଛି, ତ ସେ ଭଜା ଖାଇବ, ତ ମୁଁ ସେଥିପାଇଁ ସେଥିରେ କିଛି ଲଙ୍କା ଏଡ୍ କରୁନି। ଆପଣମାନଙ୍କ ଚଏସ୍, ଆପଣ ଚାହିଁଲେ ଏଥିରେ ଟିକେ ସ୍ପାଇସି କରିବା ପାଇଁ ଆପଣ ରାଗ ଏଡ୍ କରିପାରିବେ। ଏବେ ଟିକେ ୟାକୁ ଆମେ ଟିକେ ଗୋଳେଇ ନେବା, ସବୁ ଯେମିତି ମସଲା ଆଳୁରେ କଭର୍ ହେଇଯିବ। ତାପରେ ୟାର ଏବେ ମୁଁ ଢାଙ୍କୁଣୀ ଲଗେଇଦେବି, ଢାଙ୍କୁଣୀ ଲଗେଇ ୟାକୁ ସିଝିବା ପାଇଁ ଟିକେ ଛାଡ଼ିଦେବି। ଆଉ ଦେଖନ୍ତୁ ବିଲକୁଲ ବି ଆଳୁ ଏବେ ସିଝି ନାହିଁ, ତ ତାକୁ ଲିଡ୍ ଲଗେଇ 3 ରୁ 4 ମିନିଟ୍ ଢାଙ୍କୁଣୀ ଲଗେଇକି ରଖିବି, ତ ଆଳୁ ପ୍ରପର୍ ସିଝିଯିବ। 3 ରୁ 4 ମିନିଟ୍ ହେଇଗଲା। ତ ଏବେ ମୁଁ ଲିଡ୍ ବାହାର କରିକି ଏବେ ୟାକୁ ଦେଖୁଛି ଏଇଟା ଆଳୁ ଭଜାକୁ ସିଝିଛି ନା ନାହିଁ। ତଳେ ଜଷ୍ଟ ହାଲକା ହାଲକା ଯେଉଁ ଲାଗିଥିବ ତାକୁ ଆପଣ ଟିକେ ଭଲସେ କଢ଼େଇରୁ ବାହାର କରିଦେବେ, ନହେଲେ ତଳେ ଲାଗିଯିବାର ଚାନ୍ସେସ୍ ଥାଏ, ସେ ପୋଡ଼ି ହେଇଯିବ ସେଟା। ଏବେ ଆଉ ଟିକେ ମୁଁ ତାକୁ ଚେକ୍ କରିକି ଦେଖୁଛି, ଦେଖନ୍ତୁ ଆଳୁ ଏବେ ସିଝିନି, ଆହୁରି ଟିକେ ଟାଇମ୍ ଲାଗିବ। ତାକୁ ଆଉ ମୁଁ କିଛିଟା ଘୋଡ଼େଇକି ରଖିଦେବି। କିଛି ଟାଇମ୍ ହେଇ ଆସିଲାଣି, 3 ରୁ 4 ମିନିଟ୍ ପାଖାପାଖି ହେଇ ଆସିଲାଣି। ତ ମୁଁ ଏବେ ଆଉ ଥରେ ତାକୁ ଚେକ୍ କରିବି କି ସିଝିଛି ନା ନାହିଁ। ତ ଦେଖନ୍ତୁ ସିଝି ଆସିଲାଣି ଧୀରେ ଧୀରେ। ତ ପୁରା ପ୍ରପର୍ ଦେଖନ୍ତୁ ଧୀରେ ଧୀରେ ଆଳୁ ପୁରା ତା'ର କଲର୍ ବି ଚେଞ୍ଜ କଲାଣି। ତ ଏମିତି ତଳେ ଟିକେ ଟିକେ ଯେତେବେଳେ ଟିକେ ଟିକେ ଜଷ୍ଟ ଲାଗି ହେବ, ତ ଧୀରେ ଧୀରେ ଆଳୁ ତା'ର ଗୋଲ୍ଡେନ୍ କଲର୍ ହେଇ ଆସିବ। ଆପଣ ତାକୁ ଧ୍ୟାନ ରଖୁଥିବେ ଯେ କିଛି ଟାଇମ୍ ପରେ କିଛି ଟାଇମ୍ ତାକୁ ଆପଣ ଢାଙ୍କା ଖୋଲିକି ଆପଣ ଆରାମସେ ଆଳୁକୁ ଚଲେଇବେ, ନହେଲେ ସେ ଯଦି ବହୁତ ଟାଇମ୍ ତା'ର ଢାଙ୍କୁଣୀ ଲଗେଇ ରଖିବେ ତ ସେ ପୋଡ଼ିଯିବ। ତାକୁ ଧୀରେ ଧୀରେ କରି ଆପଣ ଚଲେଇବେ କିଛି କିଛି ଟାଇମ୍କୁ। ମୋତେ ଲାଗୁଛି ଆଉ ଟିକେ ଆଳୁ ସିଝିବ, ତ ମୁଁ ଆଉ କିଛି ଟାଇମ୍ ତାକୁ ଢାଙ୍କୁଣୀ ଲଗେଇ ସିଝିବା ପାଇଁ ଛାଡ଼ି ଦେଉଛି। ଟିକେ ଟାଇମ୍ ସିଝିବା ପରେ ମୁଁ ଏବେ ୟାକୁ ଚେକ୍ କରୁଛି। ଏବେ ଆଳୁ ପୁରା ପ୍ରପର୍ ସିଝି ଯାଇଥିବ। ତାକୁ ମୁଁ ଟିକେ ଖୋଲାରେ ଆଉ ଟିକେ କିଛି ଟାଇମ୍ ରଖିକି ଭାଜିବି, କାହିଁକି ନା ଢାଙ୍କୁଣା ହେଲେ ଆଳୁ ପ୍ରପର୍ ସିଝି ଯାଇଛି, ହେଲେ ଭାଜିବା ପାଇଁ ତା ୱାଟର୍ଟା ପାଣିଟା ବି ମରିବା ନିହାତି ଜରୁରୀ। ତ ଏବେ ଖୋଲାରେ ମୁଁ ଧୀରେ ଧୀରେ ୟାକୁ 2 ରୁ 3 ମିନିଟ୍ ଖୋଲାରେ ହିଁ ତାକୁ ଟିକେ ଭାଜିବି ହାଲକା ହାଲକା କରି। ତ ଖୋଲାରେ ହିଁ ଛାଡ଼ିଦେବି, ଆଉ ସେ ପୁରା ପ୍ରପର୍ ଭାଜି ହେଇଯିବ। ଏବେ ଦେଖନ୍ତୁ ଭଜାଟା କେମିତି ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାନି ଆଳୁ ସବୁ। ତ ମୁଁ ତାକୁ ଏବେ ଟିକେ ନାଡ଼େଇ ଦେଉଛି, ତ ଏପଟ ସେପଟ କରିଦେଉଛି। ତ ଏବେ କ'ଣ କି ସେଥିରେ ମୁଁ ଟିକେ ହାଲକା ଜିରା ଗୁଣ୍ଡ ଏଡ୍ କରିବି, କାହିଁକି ଜିରା ଗୁଣ୍ଡର ଯେଉଁ ଫ୍ଲେଭର୍ ସେଟା ଆଳୁ ଭଜାରେ ବହୁତ ସୁନ୍ଦର ଲାଗେ ଲାଷ୍ଟରେ ଏଡ୍ କଲେ। ତ ଆପଣ ଚାହିଁଲେ ଧନିଆ ପତ୍ର ବି ଏଡ୍ କରିପାରିବେ, ମୋ ପାଖରେ ସେଟା ଏବେ ନାହିଁ, ମୁଁ ଏଡ୍ କରୁନାହିଁ। ଆଉ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଧନ୍ୟବାଦ।